ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, linear equation in two variables। ସାଧାରଣ ରୂପ ax plus by plus c equals to 0। ସର୍ତ୍ତଟି ହେଲା, a O b ଉଭୟ 0 ହେବେ ନାହିଁ। ଗାଣିତିକ ଭାଷାରେ a square plus b square is not equal to 0। ଏଠାରେ x ଓ y ଅଜ୍ଞାତ ରାଶି ବା ଭେରିଏବଲ୍ସ ଅଟନ୍ତି। A, b, c belong to R, ଅର୍ଥାତ୍ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଅଟନ୍ତି। A କୁ x ର ସହଗ, b କୁ y ର ସହଗ ଓ c କୁ ଧ୍ରୁବକ ପଦ କୁହାଯାଏ। ତେବେ ଆସ ଏକ ଉଦାହରଣକୁ ବିଚାରକୁ ନେବା। ଉଦାହରଣଟି ହେଲା 4x plus 5y plus 8 equals to 0। ଏହାକୁ ସାଧାରଣ ରୂପ ସହ ତୁଳନା କଲେ a plus 4, b plus 5 O c plus 8 ଅଟେ। ଆଉ ଏକ ଉଦାହରଣ ଦେଖାଯାଉ। ଉଦାହରଣଟି ହେଲା 2x minus 3y minus 7 equals to 0। ଏହାକୁ ସାଧାରଣ ରୂପ ସହ ତୁଳନା କଲେ a plus 2, b minus 3, c minus 7 ଅଟେ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣରେ a, b, c ର ମୂଲ୍ୟ ନିରୂପଣ କରିବାକୁ ହେଲେ ତାହାକୁ ପ୍ରଥମେ ସାଧାରଣ ରୂପରେ ସଜାଇବାକୁ ପଡ଼ିଥାଏ। ନିମ୍ନଲିଖିତ ସମୀକରଣ ଗୁଡ଼ିକରେ a, b, c ର ମୂଲ୍ୟ ନିରୂପଣ କରିବାକୁ ଚେଷ୍ଟା କର। ବର୍ତ୍ତମାନ ସମୀକରଣର ସମାଧାନ କ'ଣ, ଆସ ଦେଖିବା। ଏହା ପାଇଁ ଏକ ଉଦାହରଣ ନେବା। 2x plus 3y minus 14 equals to 0। ଏହାର ବାମ ପାର୍ଶ୍ୱଟି 2x plus 3y minus 14। X ର ମୂଲ୍ୟ 1 ଓ y ର ମୂଲ୍ୟ 4 ନେଇ ବାମ ପାର୍ଶ୍ୱର ମୂଲ୍ୟ ନିର୍ଣ୍ଣୟ କଲେ ତାହା ଡାହାଣ ପାର୍ଶ୍ୱର ମୂଲ୍ୟ ସହିତ ସମାନ। ତେଣୁ ସମୀକରଣର ଗୋଟିଏ ସମାଧାନ ହେଲା x y equal to 1 4। ପୁଣି ଥରେ x ର ମୂଲ୍ୟ 7 ଓ y ର ମୂଲ୍ୟ 0 ନେଇ ସମୀକରଣର ବାମ ପାର୍ଶ୍ୱରେ x ଓ y ବଦଳରେ 7 ଓ 0 ବସାଇ ମୂଲ୍ୟ ନିର୍ଣ୍ଣୟ କରାଗଲେ ତାହା ଡାହାଣ ପାର୍ଶ୍ୱର ମୂଲ୍ୟ ସହିତ ସମାନ। ତେଣୁ ସମୀକରଣର ଅନ୍ୟ ଏକ ସମାଧାନ 7 0। ତାହେଲେ ସମୀକରଣର ସମାଧାନ କ'ଣ, ଆସ ଦେଖିବା। X ଓ y ର ଯେଉଁ ମୂଲ୍ୟ ଯୋଡ଼ି ସମୀକରଣକୁ ସିଦ୍ଧ କରେ, ଅର୍ଥାତ୍ ସମୀକରଣରେ ସେହି ମୂଲ୍ୟଗୁଡ଼ିକୁ ସ୍ଥାପନ କଲେ ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱର ମୂଲ୍ୟ ସମାନ ହୁଏ, ସେହି ସଂଖ୍ୟା ଯୋଡ଼ିକୁ ସମୀକରଣର ସମାଧାନ ବୋଲି କୁହାଯାଏ। ତାହେଲେ ନିମ୍ନ ସମୀକରଣ ଗୁଡ଼ିକର ତିନୋଟି ଲେଖାଏଁ ସମାଧାନ ନିର୍ଣ୍ଣୟ କର। ପରବର୍ତ୍ତୀ ଅଧ୍ୟାୟରେ ସମାଧାନ ବିଷୟରେ ଆଉ ଅଧିକ ତଥ୍ୟ ଆମେ ଶିଖିବା। ଧନ୍ୟବାଦ।